ଅଜତ ମୃତ୍ୟୁକୁ ନେଇ ଉତ୍ତେଜନା, ପୋଲିସ ପବ୍ଲିକ ଧସ୍ତାଧସ୍ତି। ଆଜି ଦିନ ତମାମ ପୁରୀରେ ଜଳିଥିଲା ଅଶାନ୍ତିର ନିଆଁ। ପୋଲିସ ମାଡ଼ରେ ବଳିଆ ପଞ୍ଜାର କେ ରମେଶ ନାମକ ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଆଜି ବିରୋଧ କରିଥିଲେ ସମ୍ପର୍କୀୟ ଏବଂ ସାଧାରଣ ଜନତା। ପ୍ରତିବାଦରେ ମେଡିକାଲ ଛକରେ ବିକ୍ଷୋଭ କରିଥିଲେ, ଧାରଣା ଦେଇଥିଲେ। ଉପଯୁକ୍ତ ନ୍ୟାୟ ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସମ୍ପର୍କୀୟ। ପୋଲିସ ଏଇନେ ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦୁଇ ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନି, କିନ୍ତୁ ପୁତୁରାକୁ କାହିଁକି ଦରମାଲା କରିଛ, ତ ବାଡ଼େଇଥାନ୍ତ, ରଖିଥାନ୍ତ 10 ବର୍ଷ, ନହେଲେ ଛାଡ଼ି ନଥାନ୍ତ, କାରଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ, କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ, ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ। ମେଡିକାଲ, ଜିଲ୍ଲାପାଳ, ଏସ୍ପିଙ୍କ ଅଫିସ ଆଗରେ ଦିନ ତମାମ ଧାରଣା ଦେଇଥିଲେ। ଏଥିରେ ସାମିଲ ହୋଇଥିଲେ ରାଜନୈତିକ ଦଳ। ଅନ୍ୟପଟେ ଉତ୍ତେଜନା ବଢ଼ୁଥିବାରୁ ମୃତଦେହକୁ ସ୍ୱର୍ଗଦ୍ୱାର ନେଇ ମୃତକଙ୍କ ବାପାଙ୍କ ଉପସ୍ଥିତିରେ ଶବଦାହ କରିଦେଇଛି ପୋଲିସ। ଅଭିଯୁକ୍ତକୁ ଅତି ଦୟନୀୟ ଭାବେ ପିଟିପିଟି ମାରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର। ଏହି ଘଟଣାରେ ପୁରୀ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ଥିଲା। ଗତକାଲି ତାକୁ ଧରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା, ସେଥିରେ ତାର ମୃତ୍ୟୁ ହେବା ସହ କିଛି ପୋଲିସ ଏଥିରେ ଆହତ ହୋଇଛନ୍ତି। ତେବେ ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଅତି ଅମାନ୍ୟ, ଇଏ ଅଖିଳେଶ୍ୱର ସିଂ ଯୋଉ ଯୋଗୁଁ ଯାଏ ସେ ଜାଗାରେ ସେମିତି ହୁଏ, କୋଷ୍ଟୋଡ଼ି ଗୋଟେ ଟର୍ଚର୍ ରୁମ୍ କରେ, ଏଠି କରିଛନ୍ତି କି ନାଇଁ ଜାଣି, ସମ୍ବଲପୁରରେ ଗୋଟେ ଟର୍ଚର୍ ରୁମ୍ କରିଥିଲେ ଏବଂ ସେ ଲୋକମାନଙ୍କ ଉପରେ ଅତ୍ୟାଚାର। ଓଡ଼ିଆ ଲୋକଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖେ, ତ ତାର ଚରିତ୍ର ସେଇଟା, ୟାକୁ ବେଷ୍ଟ ପୋଲିସ ଆୱାର୍ଡ଼ ମିଳିଛି। ଯିଏ ଓଡ଼ିଶାରେ ଅନ୍ୟାୟ ଅତ୍ୟାଚାର ବ୍ୟଭିଚାର କରିବ ସେ ବେଷ୍ଟ ପୋଲିସ ଆୱାର୍ଡ଼ ପାଇବ। ଆଉ ୟାକୁ ଆମେ ବିଧାନସଭାରେ ଉଠେଇବୁ, ଟୋଟାଲ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭୁଶୁଳି ଗଲା, ଆଜି ଆମ ପାକିସ୍ତାନ ସହିତ ସମାନ ହୋଇଗଲୁଣି, ଯାହାକୁ ଯେ ଟିକେ ନେଲା କୌଣସି ଆଇନର ଶାସନ ନ ରହିକି ତାକୁ ମାରି ଦିଆଗଲା। ଆଜି ନାହିଁ, ଦୀର୍ଘ ଦିନ ହେଲା ଏଭଳି ପୋଲିସର ପୁରା ବର୍ବରତା କାର୍ଯ୍ୟକ୍ରମ ଚାଲିଛି, ଆମ ପାଖରେ ଖବର ବି ଆସୁଛି। ଏଇ ଯେଉଁ କାଲି ରାତିରେ ଯେଉଁ ଘଟଣା ଘଟିଛି, ସବୁ ସୀମା ଲଙ୍ଘିଗଲା, ଇଏ ମାତ୍ରାଧିକ ବର୍ବରତା। ବଲାଙ୍ଗୀରରେ ଯେଉଁ ଗଣହତ୍ୟା ହେଇଛି ତାଠୁ ବି ଭୟଙ୍କର ଇଏ, ସେଠି ଗୁଣ୍ଡାମାନେ ସୁପାରି ନେଇ ମାରିଛନ୍ତି, ଏଠି ବି ପୋଲିସବାଲା ବି ସେଇଭଳିଆ ତାକୁ ଡକେଇକିରି ତାକୁ ପିଟି ପିଟି ମାରିଦେଇଛନ୍ତି। ବାସଳି ସାହି ଥାନା ଆଇଏସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦାନା ବାନ୍ଧିଛି ବିକ୍ଷୋଭ। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ ଦେଇଛନ୍ତି ବିରୋଧୀ। ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥ୍ର ଫର୍ମେଟ୍ ଅଛି ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମ ଡିଏସ୍ପି ଏଚ୍ଆର୍ପିସି ତାର ଇନ୍ଭେଷ୍ଟିଗେସନ୍ ଅଫିସର ରହିଛେ, ଏଡିସନାଲ୍ ଏସ୍ପି ଆମର ସୁପରଭାଇଜ୍ କରିବେ, ଯେଉଁ ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି କଷ୍ଟୋଡ଼ିଆଲ ଡେଥ୍ର ଭିଡ଼ିଓ ରେକର୍ଡିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଅଟପ୍ସି କରିବା, ତାର ଜୁଡ଼ିସିଆଲ ଇନ୍କ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି। ଇନ୍ଭେଷ୍ଟିଗେସନ୍ ପରେ ଯେଉଁ ବି ବାହାରିବ ତାହା ଆପଣଙ୍କର ସାମ୍ନାରେ। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।